आम जाऊँ बांकेश्वर मंदिर मोर दीपू दादी अच्छा बस पछाड़े मुझे सुट करुँची पूरा देखिए तो ये नहीं तने इठी देखै छी बाहर हम तो भांग बना सब सरिया हला मंदिर विषय किसी कहते केत वर्ष है मंदिर आम देखिए बापा तुम कह
ଆମ ବାପା କହିବା ତାଙ୍କ ବାପାଙ୍କଠୁ ଶୁଣିବା ମନ୍ଦିର ହେବା ଆଉ ପୂର୍ଣ୍ଣାଙ୍ଗ ହେବା 1975 ମସିହା ପୂର୍ଣ୍ଣାଙ୍ଗ ହେବା ମାନେ ମନ୍ଦିର ପୂର୍ଣ୍ଣାଙ୍ଗ ହେବା। ଠାକୁର ତ ବହୁତ ପୁରାତନ କାଳର ପ୍ରାଚୀନ କାଳର ମାନେ ଆମ ଜେଜେବାପାଙ୍କ ଅମଳର ଆଜିକି 5 ବର୍ଷ ବୋଧେ ଯେଉଁ ଅମଳରୁ ଠାକୁର କହନ୍ତି। ଏଠି ଠାକୁର ନିଜେ ଉଦ୍ଭବ ହେଇଛନ୍ତି ତାଙ୍କୁ କେହି ବସେଇ ନାହାନ୍ତି। ଟିକେ ଉଦ୍ଭବ ହେଇଛନ୍ତି ନା ନିଜେ ଠାକୁର ନିଜକୁ ନିଜେ ଉଦ୍ଭବ ହେଇଛନ୍ତି ତାଙ୍କୁ କେହି ବସେଇ ନାହାନ୍ତି। ତାଙ୍କ ପଛପଟେ ସେବକ ଘରର ବାରି ଘର ଭଲ ମନ୍ଦ ଧାନ ତାରି ପିଆଜ ଭିତରେ ଠାକୁର ଉଦ୍ଭବ ହେଲେ। ତେଣୁ ସେ ତାଙ୍କର ସେତେବେଳେ ଯେଉଁ ରାମନାୟକନାଥ ରାମନାୟକ କ'ଣ କୁହନ୍ତି ସେ ତାଙ୍କ ନିୟମରେ ସେଇ ଜିନିଷ ବାହାରିଲା। ସେ ଜାଣିଲେ ଜାଣିବା ଭିତରେ ତାଙ୍କ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ପରେ ସେ ସେତେବେଳେ ତ ସବୁ ଜିନିଷ ଥାଇ ବଣ ସବୁ ଜଙ୍ଗଲ ଥାଇ ହଉନା ବେତ ବଣ ଏପଟେ ଥାଇ ଆଗ ମୁପଟେ ବାଟ ନଥାଏ ବାଟ ସବୁ ପଛପଟେ ରାସ୍ତାରେ ଥାଏ। ଆମର ବାରି ଭିତରେ ରାସ୍ତା ବାଟ ଥାଏ ଏପଟେ ଆମ ଦେଖିବାରେ ଏ ବାଟ ସବୁ ଆଗ ପଟେ। ତେଣୁ ଠାକୁର ଯେଉଁଠି ଉଦ୍ଭବ ହେଲେ ସେ ବାରି ଥିଲା ଆଗରୁ ତାଙ୍କର ସେବଙ୍କ ବାରି ଥିଲା। ସେ ବାରି ଭିତରେ ଠାକୁର ଉଦ୍ଭବ ହେଲେ। ତେଣୁ ସେ ଠାକୁର ଦେଖିକିରି ପରସ୍ପର ଜଣାଶୁଣା ହେଇକିରି କଥାବାର୍ତ୍ତା ହେଇକିରି ଏମିତି ଠାକୁର ପ୍ରତିଷ୍ଠା ହେଇକିରି ପୂଜାଜା କରାଗଲା। ସବୁ ପୂଜା ହେଲା କଲାରୁ ବହୁତ ଦିନରୁ ଆସ୍ତେ ଆସ୍ତେ ଠାକୁର ଗୋଟେ କଥା ପ୍ରଭାବ ହେଲା ଲୋକଙ୍କର ଭଲ ମନ୍ଦ ହାନା ପାଇଁ। ଯେଉଁଠିକି ମେଡ଼ିକାଲ ସାଇନ୍ସ ନ ପଡ଼ୁଛି ସେଠି ଠାକୁର ତାକୁ ରଖିଦେଉଛି। ଏବେ ବି 5 ବର୍ଷ ହେଲା ସାଇନ୍ସ ମେଡ଼ିକାଲରୁ ଫେରିକି ଆସିକିରି ଏଇଟା କ'ଣ କ୍ୟାନ୍ସର ରୋଗୀ କଟକ ମେଡ଼ିକାଲରୁ ପ୍ରଥମ ଷ୍ଟେଜ୍ ଅପରେସନ୍ ହେଇ ଦ୍ୱିତୀୟ ଷ୍ଟେଜ୍ ପାଇଁ ଡରିକିରି ଆସିକିରି ଫେରିକି ଯେତେବେଳେ ଆସି ଗାଁରେ ପହଞ୍ଚି ତାକୁ କେହି ଲୋକ କହିଛି। ତେଣୁ ସିଏ ଆସି ଏଠି ପହଞ୍ଚିବା 96 ଦିନ ଏଠି ପଡ଼ିବା ଭିତରେ ସେ ଏବେ ବି ବରପ୍ରାପ୍ତି ହେଇକି ମିନିମମ୍ 5 ବର୍ଷ ଲୋକ ପୁରା ଏକଦମ ଭଲ ହେଇଯିବ। ବହୁତ ଏବେ ବି ସେଇ ମୁଣ୍ଡର ଗୋଟେ ଲୋକ ଆଜିକି 23 ଦିନ ହେଲା ମୋର ପାଇଁକିରି ଏବେ ପରଦିନ ଯାଇକି ମୋରି ପାଳିରେ ମୋର ମାସରେ ଯେଉଁ ପାଳିଥିଲା ସେଇ ପାଳିରେ ପରଦିନ ଯାଇକି ସେ ଲୋକ ବି ଦୈନିକ ଆଉଛନ୍ତି। ସେମିତି ଲୋକ କିଏ ବରପ୍ରାପ୍ତି ଲୋକ କେତେ ଜଣ ବି ଅଛନ୍ତି ଦୈନିକ ଆଉଛନ୍ତି ରାତି ଯାହାସ କରୁଛନ୍ତି ଯେ ଏଠି ଠାକୁରଙ୍କର ଆସିକି ନିତ୍ୟ କରୁଛନ୍ତି। ଏଇଠି ଓଳିଆ ଓଳି ଭଲ ଧାନ କରୁଛନ୍ତି ଦୈନିକ ରାତି 4ରୁ ଦୈନିକ 3 ଜଣ 4 ଜଣ ଦୈନିକ ଆସି ତାଙ୍କ ଠାକୁର କରୁଛନ୍ତି। ଆମେ ତ ପୂଜା କରିବା ଲୋକ ଆମେ ପୂଜା କରୁଛୁ ଠାକୁରଙ୍କ ସେବା ପୂଜା ହେଲା ଆମ ଲୋକ କେତେ ହେଉଛନ୍ତି ଆମର ଯାହା ଲୋକ ଭଲ ଲୋକ ହୁଅନ୍ତି। ଫଙ୍କସନ୍ ଠାକୁରଙ୍କର ଅଛି। ଠାକୁର ଏବେ ଗୋଟେ ଗଲା ଏଇଟା ଗଲା କ୍ଷୀରସାଗର ଏଇଟା କେଉଁ ମାସ ଏଇଟା ଆମର ଓଡ଼ିଆରେ କାର୍ତ୍ତିକ ମାସରେ ତାরা ପଳେଇ କାର୍ତ୍ତିକ ମାସରେ ତାଙ୍କ ତିଥି ମୁତାବକ ଖସିଗଲା ପଇଲା ଯାଇ ମାର୍ଗଶୀର ଦ୍ୱିତୀୟାରେ। ସେଇ ଜିନିଷଟା ଭଲ ଫଙ୍କସନ୍ ସେ ମେଳାଟା ଭଲ ଫଙ୍କସନ୍ ଆମର ଏଠି କାହିଁକି ନା ଏଠି ଯେତେ ପାଖରେ କ୍ଷୀରସାଗର ମେଳା ହେଉଛି ସବୁ ମେଳାଠୁ ଇଏ ଆମର ଅଲଗା ପ୍ରକାର ମେଳା। ଆଉ ଅଲଗା ଫଙ୍କସନ୍ ଏଠି ଅଛି ସବୁଠୁ ବଡ଼ ଇଏ ହୁଏ ମେଳା ହୁଏ ନାଇଁ ପ୍ରତି କ୍ଷୀରସାଗର ମେଳାରେ କ'ଣ ହୁଏ? କ୍ଷୀରସାଗର ମେଳାରେ ଏଠି ଗୋଟେ ଯଜ୍ଞ ତିଆରି ଯଜ୍ଞ ଘରଟା ତିଆରି ହୁଏ। ଯଜ୍ଞ ଘର ତିଆରି ହେଇ ସେଠି ଯଜ୍ଞ କରାହେବ ଗୋଟେ ଅଭିଷେକ କରାହେବ। ଅଭିଷେକ ହେଇକି ଠାକୁରଙ୍କ ଯେଉଁ ନିଜେ ଦେଖିଲେ ଗୋଲି ମଣ୍ଡପଟା ଚୌକ ହେଇକି ଯେଉଁ ଅଛି ବହୁ ବେହେରା ଚାଷୀ ଭାଇ ସବୁ ଆସି ପହଞ୍ଚିବେ କ୍ଷୀର ଆଣିକିରି ପହଞ୍ଚିବେ କ୍ଷୀରସାଗର ବୋଲି ସେଦିନ ଗୋଟେ କ୍ଷୀର ଢଳା ହେବ ଠାକୁରଙ୍କ ଉପରେ ପୁରା ଫୁଲ୍। ତେଣୁ ସେ ପ୍ରଥମ ବର୍ଷ 2014 ବୋଧେ କ୍ଷୀରସାଗର ହେଲା। ପ୍ରଥମ ବର୍ଷ ଯେଉଁ ଦେଲେ ହେଇଛି ଟିକିଆନାକୁ ଜାଗା ହେଇଥିଲେ ପୁରୀ ଯିବ ବୋଲି ଯେତେବେଳେ ଚିନ୍ତା କରିକିରି କ୍ଷୀର ଦିଅନ୍ତି କ୍ଷୀର ଆଉ କେବେ ହେଇପାରିଲାନି କେବେ ପୁରୀ ପାରିଲାନି ଯାହା ଦେଲେ ମଧ୍ୟ କେବେ ପୁରୀ ପାରିଲାନି। ସେଇ ଦିନଠୁ ଜାଣିଲେ ଯେ ନାଇଁ ପ୍ରକୃତ ଇଏ ଗୋଟେ ଠାକୁର ବାକାଶ୍ୱର ଜିଅନ୍ତା ଠାକୁର ବୋଲି କହନ୍ତି। ୟା ଭିତରେ ଆମେ ଜାଣିଲୁ ବା ସେମାନେ ଜାଣିଲେ କାରଣ ଆମେ ତ ଅନେକ ଆଗରୁ ଜାଣିଛୁ ଏ ଠାକୁର ଜିଅନ୍ତା ଠାକୁର ବୋଲି। ଆମର ଏଇ ଯେଉଁ କ୍ଷୀରସାଗର ନ ହେବା ପୂର୍ବରୁ ଆମେ ଜାଣିଛୁ କ'ଣ ନା ଏମିତି ତୁମର ଆମର ଜଣେ ମାମୁଁ ଆସିକି କହିଲେ ଯେ ପୂର୍ଣ୍ଣ ଜଳାଶୟ ହେବ ଯେ ଆମେ 4-5 ଭାଇ ଲାଗିଲୁ ସ୍ୱତନ୍ତ୍ର କୂଅରୁ ପାଣି କଢ଼ା ହେବ ମାମୁଁ ମୋର ବସିକି ଢାଳିବେ ମାନେ ଗହଣାଟା ପୁରା ହେବ ବରଂ କୂଅ ଶୁଖିଗଲା ସେ ଗହଣା ପୁରା ହେଇପାରିଲାନି। ମାମୁଁ କହିଲେ ପିଲେ କେବେ ହେଇପାରିବନି ଠାକୁରଙ୍କର ଇଚ୍ଛା ଯେତିକି ଆମେ ଆଉ ପାରିବାନି। ସେଇ ହିସାବରେ ସେମିତି ହାତ ପଞ୍ଚାୟତ ଦେହରା ସବୁ କ୍ଷୀରସାଗର କରୁଛନ୍ତି ଦୁନିଆ ଲୋକ କ୍ଷୀର ଆଣି ପହଞ୍ଚନ୍ତି ଢେରେ କ୍ଷୀରି ହେଉଛି ଠାକୁରଙ୍କୁ ଢଳା ହେଉଛି। 25-30 କୁଇଣ୍ଟାଲ 40 କୁଇଣ୍ଟାଲ କ୍ଷୀର ଦେଇଦେଲା ପରେ ଚୁପ୍ ହେଇ ରହିବା ଆମେ ଆଉ ଦେଇପାରିବୁନି। ଯାହା ଦେଲେ ବି ସବୁ ସେ ଠାକୁର ଖାଇଯିବ। କିନ୍ତୁ କ୍ଷୀର ପ୍ରକୃତ ଠାକୁର ଖାଇବା ଜିନିଷ ହେଉଛି କଞ୍ଚା ଜିନିଷ। ସେ କଞ୍ଚା ଜିନିଷ ଖାଇବା ଠାକୁର ହେଲା। ଆପଣ ଆଜି ଗୋଟେ କୁସୁମା ବାଙ୍କେଶ୍ୱର ଦେବୀ ଗୋଟେ କୁସୁମା ଦେବୀ ବୋଲି ଯାଚିକି ଯାଆନ୍ତୁ ସେ କୁସୁମାଟା ନ ଦେଇ 15 ଦିନ ରହନ୍ତୁ କଥା କରିଦେବି ଜନ୍ମଦିନ ଦେବି ଜନ୍ମଦିନ ନ ଦେଇ ଆପଣ ଗୋଟେ ଶ୍ରଦ୍ଧା ଦେଖନ୍ତୁ ବାଧ୍ୟ ହେବେ। ଏଇ ଯେଉଁ କୁସୁମା ଥୁଆ ହେଇଛି ଯେଉଁ ଢାଳ ଥୁଆ ହେଇଛି ଭାଙ୍ଗବଟ ଯେଉଁ ପୁଅ ଭାଙ୍ଗ ବଟୁଛି ସେ ଠାକୁରଙ୍କୁ ଭୋଗ ହେବ ସେ ଚକଟା ହେଇକି କୁସୁମା ହେବ ଆପଣ ରୁହନ୍ତୁ ସେଥିରୁ ସେ ପାଇଁକି ଯିବେ ଦେଖେଇ କେମିତି ଏ ଠାକୁରଙ୍କ ପ୍ରସାଦ। ସେଇ ହିସାବରେ ଠାକୁର ବହୁ ପୁରୁଣା। ସେଠି ମେଳଣ ପ୍ରଥମ ମେଳଣ ଆମର ସପ୍ତମୀ ଯିବ ସପ୍ତମୀ ପରେ ଯେଉଁ ଦଶମୀ ଏକାଦଶୀ ମା ବେଳ ମେଳଣ ଭଗବତ ବାସୁଦେବ ଗାଦି
ମେଳଣ ଏ ଯେଉଁ ଖୁଣ୍ଟି କରାଯାଇଛି ମେଳଣ ଖୁଣ୍ଟି ସେଇଟା ଫଙ୍କସନ୍ ଆରମ୍ଭ ମାନେ କରିବ। ଏଠି ଭକ୍ତମାନେ ଯେଉଁ ଆସୁଛନ୍ତି କ'ଣ କ'ଣ ମାନସିକ ରଖି ଯାଉଛନ୍ତି ସବୁ ଅଛି? ଠାକୁରଙ୍କ ପାଖରେ ଯେଉଁ ଭକ୍ତ ଏମିତି ମାନସିକ ରଖି ଏମିତି ଗୋଟେ ଅଭିଜା ଠାକୁର ସବୁଯାକ ଅଖଞ୍ଜିଆ କଥା ଆସି ଏଇଠି କୁହନ୍ତି। କିଏ କାହା ମାଇକୁ ଛାଡ଼ିଲେ, କିଏ କାହା କବିତା କାହା ହାତରେ ଗଲେ, କିଏ କେଉଁଠି କାହାକୁ ଭଲ ପାଇକିରି ବୁଢ଼ା ବୁଢ଼ା ହେଲେ, କିଏ କାହାକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ସାରିଲେ ତ କିଏ କାହାକୁ ସୁଝୁନି। ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି। କଟକ ମେଡ଼ିକାଲ ସାଇନ୍ସ ଏବେ ଯାହାକୁ କ୍ୟାନ୍ସର ରୋଗୀ ପାଇଁ ଆନ୍ସର ନେଲେ ତାକୁ ଫେରେଇ ନେଉଛି, ସେ ପ୍ରକାର ଲୋକ ବି 96 ଦିନ ଏଠି ପଡ଼ିକିରି କ୍ୟାନ୍ସର ରୋଗ ପାଇଁ ଠାକୁରଙ୍କ ବରପ୍ରାପ୍ତି ହିଁ ବଞ୍ଚିକିରି ଏବେ ବି 5 ବର୍ଷ ଅଛି। ମୋର ସାଙ୍ଗର ଭାଗ୍ୟାନ ଦାସ ସାଆନ୍ତରାପୁର ପ୍ରତ୍ୟେକ ଦଶଟା ସେଇ ସାଆନ୍ତରାପୁର ବାଙ୍କୁଆ ସେନାପତି ବୋଲି ଏବେ ତା କୁଡ଼ିଆ ସେଠି ଭଙ୍ଗା ହେଇନି, କୁଡ଼ିଆ ବି ଅଛି, ତୁ ଉଠେଇକି କୁଡ଼ିଆ ବି ଅଛି ଏବେ ବି। ସେ ଏବେ 4 ଦିନ 3 ଦିନ ତଳେ ବରପ୍ରାପ୍ତି ହେଇକିରି ମିନିମମ୍ 5-7 ଲକ୍ଷ ଟଙ୍କା ଏବେ ଖର୍ଚ୍ଚ କଲା ପରେ, 5-10 ବର୍ଷ ଭିତରେ 5-7 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ସେ ସବୁ ଜୀବନ ଛାଡ଼ିକିରି ସବୁଦିନ ଯାହା ଆସ କରି ମେଡ଼ିସିନ ଦେଇ ଯାଇ ଭରସା କରି ରହିନି। ଲାଷ୍ଟକୁ ତାକୁ ସେ କହିବା କଥା, ମୋତେ ଯେଉଁଦିନ ଷଣ୍ଢ ଗୋଡ଼େଇକି ମାଇଲା, ମୁଁ ଗାଡ଼ିଆ ଭିତରେ ଦୌଡ଼ିକି ଯାଉଛି, ଷଣ୍ଢ ଗୋଡ଼େଇକି ମାଇଲା, ମୁଁ ସେଇଦିନ ରାତିରେ ଆସିକି ସବୁ ଛାଡ଼ିକି ଆଇଲି। ମୁଁ ଆଉ ରଖିବା ନାହିଁ, ମାଙ୍କେଶ୍ୱର ନ କଲେ ବଞ୍ଚିବିନି। ଯଦି ମୁଁ ସେଇ ପରୁ ଆସି ବାଙ୍କେଶ୍ୱର ପହଞ୍ଚିଥାନ୍ତି, ବୋଧେ ମୋର 5-7 ଲକ୍ଷ ଟଙ୍କା ଯେତିକି ଖର୍ଚ୍ଚ ହେଇଛି ହିସାବ ନାହିଁ, ସେ ପଇସା ଖର୍ଚ୍ଚ ହେଇନଥାନ୍ତା, ମୁଁ ଭଲ ହେଇଥାନ୍ତି। ସମୟ ବଡ଼ ଜିନିଷ, ଯାହାକୁ ଯେଉଁ ସମୟ ପହଞ୍ଚିବ, ସମୟ ପହଞ୍ଚି ଲୋକ ଅପେକ୍ଷା କରିବ। ମଣିଷ କହିଲେ ନାହିଁ, ଦୈବ ତାକୁ ବଢ଼ିଛି, ଦୈବ ଯୋଗାକୁ ଗୋଟେ ନ ମଣିଷ ସେ ବାଟରେ ଯିବ। ଏବେ ସେ ଲୋକ ଆଜି ସକାଳୁ ଆସି ଆଉ ଜଣେ ସେମିତି ଲୋକ ଅପରେସନ୍ ହେଲା ପରେ ଅସୁବିଧା ହେଲା, ଠାକୁର ପାଇଁ ପହଞ୍ଚିଲା, ପଇସା ଖର୍ଚ୍ଚ କରିପାରିବେନି, ଏବେ ସେ ଲୋକ ଆଉଛନ୍ତି। ଏମିତି ବହୁ ଅନେକ କଥା, ପୁରୁଣା ପୁରୁଣା କଥା ଅଛି। ଆମେ ଶୁଣିଛୁ ଯେ କ'ଣ କହିଲେ, ଯେଉଁମାନେ ନିଶ କୁହନ୍ତି ଆସିକି ଏଠି ଆସି ନିୟମ କରନ୍ତି, ସବୁ ଆସିକି କରନ୍ତି, ଏଇଟା କ'ଣ ନିୟମ କରିବ ନ ମାନିବ ସେ ଦଣ୍ଡ ଯେମିତି ହେଲେ ବିଗାଡ଼ା ଥାଏ। ମୁଁ ଦେଖିବାରେ, ମୋ ଜାଣିବାରେ, ମୁଁ ଅନେକ କଥା ଏଠି ତୁଟାତୁଟି କରେନି। ଲୋକଙ୍କ ସ୍ୱାମୀ ଛାଡ଼ିକି କହୁଛି ଗୁହାଳିଆ ବସନ୍ତି, ଯଦି ଠାକୁରଙ୍କ ବରାଦ ହେଲା ତାପରେ ସେମାନେ ବଞ୍ଚିଯାଆନ୍ତି। ଲକ୍ଷ ଲକ୍ଷ ଟଙ୍କା, କୋଟିଏ ଟଙ୍କା ହାରିକି ଏବେ 4 ଦିନ ଗୋଟେ ଲୋକ ଆସି ପହଞ୍ଚି, କୋଟିଏ ଟଙ୍କା ମୁଁ ଲସ୍ କରିଛି ବ୍ୟବସାୟରେ। ଏବେ ବି ମୁଁ ବ୍ୟାଙ୍କରେ ଚାକିରି କରୁଛି, ମାସକୁ ଯାହା କିଛି ପଇସା ପାଉଛି। ପିଲେ ଗୋଟେ ବଡ଼ ପୁଅ 22 ବର୍ଷର, ସାନ ପୁଅ 18 ବର୍ଷର। ମୋ ସ୍ୱାମୀ ଆଜି 8 ମାସ ହେଲା ଘର ଛାଡ଼ି ଦେଇ ଜାଣିଛି, କୁଆଡ଼େ ତାର ପତା ନାହିଁ। କେମିତି ବର୍ତ୍ତମାନ ବାହାଦମ ସୁଝି କରି ଲୋକଡ଼ା ଖାଲି ଆମର ଆସୁ ପୁରୁଣା କଥା ଅଛି। ଯାଉ ନାନାଙ୍କର ପ୍ରତିକ୍ରିୟା ଧନ୍ୟବାଦ। ଆମେ ଆସିଛୁ ବାବା ବାଙ୍କେଶ୍ୱର ମହାଦେବ ମନ୍ଦିର। ଆଉ ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ଆସିଛୁ। ଆଉ ଗୋଟେ ସାଙ୍ଗର ଆଜି ମାନସିକ ଥିଲା, ଆଉ ବର୍ତ୍ତମାନ ଆସିଛୁ ଭୋଗ କରିବା ପାଇଁ। ଆଉ ଭାଙ୍ଗପଣା କରିବୁ। ଆଉ ଦେଖନ୍ତୁ ସାଙ୍ଗମାନେ ଏଇଠି ବସିଛନ୍ତି, ଏଠି କ'ଣ କରୁଛ? ଦେଖନ୍ତୁ, ଆଉ ଭୋଗ ବର୍ତ୍ତମାନ ଦେଇ ଦେଇଛୁ, ନନାକୁ ଭୋଗ ଦେଇ ଦେଇଛୁ ଭୋଗ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଏଠି ବସିଛୁ, ଭୋଗ ସରିଲେ ଆମେ ଯିବୁ। ଜୟ ଶମ୍ଭୁ। ଏଇଟା ମନ୍ଦିର ଭିତରଟା। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ବର୍ତ୍ତମାନ ଆମେ ମନ୍ଦିର ବାହାରେ ହିଁ ଦେଖେଇ ଦେଉଛୁ। ଦେଖନ୍ତୁ, ଗୋଟେ ପିଲାଟା ବହୁତ ମାନେ ଠାକୁର ଭକ୍ତ, ଇଏ ଶିବଙ୍କର ପୁରା ଭକ୍ତ, ମାନେ ହେବି ଭକ୍ତ। ସମସ୍ତେ ଭକ୍ତ ଥାଆନ୍ତି। ହଁ କହୁଛି ମନ୍ଦିରଟା ଲାଗୁଛି, କେମିତି କେତେ ସୁନ୍ଦର ଲାଗୁଛି। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ମନ୍ଦିରଟା କ'ଣ ଠାକୁରଙ୍କ ମନ ଇଚ୍ଛାଟାକୁ ପୂର୍ଣ୍ଣ କରିବା ପାଇଁ ମାନସ ବହୁତ ଶାନ୍ତି ବି ଲାଗୁଛି। ମନ୍ଦିରଟା କେତେ ଶାନ୍ତି ଭଲ ଲାଗୁଛି, ଭଲ ଲାଗୁନି ମନ୍ଦିରଟା ଭଲ ଲାଗୁନି। ଆମେ ଆସି କେତେ କିଲୋମିଟର ଆସିଲୁ ଏଠୁ? କେତେ କିଲୋମିଟର ଆସିଛୁ? 25-30 କିଲୋମିଟର ଦୂରରୁ ଆମେ ଆସିଛୁ। ଆଉ ଦେଖନ୍ତୁ, ସେମାନେ ଭୋଗ ଦେଇଛନ୍ତି, ଆଉ ଭୋଗ ସରିଲା ପରେ ଆମେ ଯିବୁ। ପିଲା ତାଙ୍କର ମାନସିକ ଥିଲା, ଆଉ ସେ ଡାକିଥିଲେ। ଘରେ ଆମେ
ତାଙ୍କ ସାଙ୍ଗରେ ଆମେ ତ ବହୁତ enjoy କରୁଛୁ। ମାନସିକ କରିକି ଆସିଛି ଠାକୁରଙ୍କ ପାଖରେ ଯାଉଛି। ଆମେ ଆସିବୁ ପୁଣି କ୍ଷୀରସାଗରକୁ ଆର ବର୍ଷ। ଆମର ଏବେ ଠାକୁରଙ୍କ ଦର୍ଶନ ସରିଗଲା। ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ ଘରକୁ। ଏବେ ସମସ୍ତେ ଦେଖନ୍ତୁ। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତଙ୍କୁ ଗୁଡ୍ ବାଏ, ଟାଟା, ଖତମ, ଗୟା। ଟିକେ ଟିକେ ମଜାକ ରହୁଛି ଭାଇ। ଫାଇନାଲି ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଗଲା। ଆମେ ଆସିଥିଲୁ ମହାଦେବ ମନ୍ଦିର ପାଖକୁ ଆସିଥିଲୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଫାଇନାଲି ଦର୍ଶନ ସରିଗଲା। ଆଉ ବର୍ତ୍ତମାନ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଇପାରେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଦୀପୁ ଅନିତା ଆଦିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଏକ ନୂଆ ଜାଗା, ନୂଆ ପ୍ଲେସ୍। ଚାଲନ୍ତୁ ଯିବା। ରହିଲି, ଜୟ ଜଗନ୍ନାଥ, ଜୟ ବିଜୟ।